ଏଇ ବାଣଘର ପାଖରେ ଆମର ତିନି ତାଲା କୋଠା ଏବେ ବି 3-4 ବର୍ଷ ହେବ ତୋଳା ଯାଇଛି ଏବଂ ଆମେ ଏଠି ବାସ କରି ଆସୁଅଛୁ। ଏଠାରେ ଥିବା ବାଣଘରଟି ଆଜି ହଠାତ୍ କିନା ମଧ୍ୟାହ୍ନ ସମୟରେ ହଠାତ୍ କିନା ବ୍ରଷ୍ଟ ହେଇଛି। ବ୍ରଷ୍ଟ ହେବା ସମୟରେ କିଛି ଲୋକ ଦୌଡ଼ାଦୌଡ଼ି ହେଇ ବାହାରକୁ ପଳାଇ ଆସିଛନ୍ତି ଏବଂ ନିଜ ଜୀବନ ରକ୍ଷା କରିବା ପାଇଁ କିଛି ଲୋକ ବାହାରକୁ ପଳାଇ ଯାଇଛନ୍ତି ଏବଂ ସେଠାରେ ଥିବା ବାଣ ଗୁଡ଼ିକ ଏତେ ଜୋରରେ ବ୍ରଷ୍ଟ ହେଇଛି ଯେ ପୁରା ଭୂମିକମ୍ପ ଭଳିଆ ପୁରା ପୁରି ହେଇଛି। କିଛି ଘର ଗୁଡ଼ିକ ଦୌଡ଼ି ଯାଇଛି। ପ୍ରାୟ 3-4 କିଲୋମିଟର ପର୍ଯ୍ୟନ୍ତ ଏହା ପୁରା ପୁରି ବ୍ୟାପି ଯାଇଛି, ଯାହାଫଳରେ କି ପାଖଆଖ ଗାଁ ଥିବା ଲୋକମାନେ କୋକୁଆ ଭୟ ପୁରା ସୃଷ୍ଟି ହେଇଛି। ସେଠାକାର ଲୋକମାନଙ୍କୁ କିଛି ଘର ଗୁଡ଼ିକର କାହାର କବାଟ ନାହିଁ, କାହାର ଝରକା ନାହିଁ, କାହାର କାନ୍ଥ ଫାଟି ଯାଇଛି, କାହାର କାନ୍ଥ ଗଳି ପଡ଼ିଛି, ଏଭଳିଆ ହେଇଛି। ତା'ପରେ ଆମେ ଏଇ ବାଣଘର ପାଖରେ ରହିଛୁ, ଯେତେବେଳେ ଆମ ପାଖରେ ରହିଥିବା ସମୟରେ କିଛି ବାଣ ଆସି ଆମ ଘରେ ମାଡ଼ ହୋଇଛି। ମାଡ଼ ହୋଇ ଆମ ଝରକା ଏବଂ ସ୍କାଇଲାଇଟ୍ ଫାଇଲାଇଟ୍ କିଛି ଭାଙ୍ଗି ଦେଇଛି। ତା'ପରେ ବି କବାଟ ଫବାଟ ସବୁ ଧୂଳିସାତ କରିଦେଇଛି। ତା'ପରେ କିଛି ଆକ୍ୱାଗାର୍ଡ଼ ଲାଗିଥିଲା, ପାଣି ପିଇବା ପାଇଁ ଆକ୍ୱାଗାର୍ଡ଼ ଲାଗିଥିଲା, ସେ ତାକୁ ବି ତଳେ ପକାଇ ଦେଇଛି। ତା'ପରେ ଆମର କିଛି ଗ୍ୟାସ୍ ଗୁଡ଼ିକ ସିଲିଣ୍ଡର ଥିଲା, ସେଥି ଆମେ ଭାବିଲୁ ବ୍ରଷ୍ଟ ହେଇଛୁ ବୋଲି, ସେଥିପାଇଁ ଆମେ ତାକୁ ତଳୁ ଭିଡ଼ି ନେଇକି ଥୋଇ ତଳେ ନେଇକି ଗୋଟେ ଗଛ ପାଖରେ ଥୋଇଦେଇଛୁ। ଏତେ ଭୟଙ୍କର ରୂପ ହେଇଛି ମୋ ଜୀବନରେ ମୁଁ କେବେ ବି ଦେଖିନଥିଲି ଏବଂ ଏତେ ପରିମାଣର ଭୟଙ୍କର ଲୋକ ପୁରା ପୁରି ଭୟଭୀତ ହେଇଯାଇଛନ୍ତି। ଏବଂ ମୁଁ ଏତିକି କହିବି, ଲୋକଙ୍କର କାହାର କିଛି କ୍ଷତି ହେଇନଥିବ ବୋଲି ତାହା ଆମେ ଜାଣିନାହୁଁ କି ସେଇଟା କିଛି ନାହିଁ, କି ଏଥିମଧ୍ୟରେ କିଛି ପୋଲିସ ଫୋର୍ସ ଆସି ଏହାକୁ କବ୍ଜା କରିଥିଲେ ଏବଂ ଦମକଳ ବାହିନୀ 3-4 ଟିମ୍ ଆସି ଏ ନିଆଁକୁ ଆୟତ କରିଥିଲେ। ଲୋକମାନଙ୍କୁ ସେଫ୍ଟି ସହିତ ଲୋକମାନଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଇଛି ଏବଂ ଏଠାକାର ଥିବା ଯେତେ ଗ୍ରାମବାସୀ ବୃନ୍ଦ ପ୍ରାୟତଃ ପୁରା ଗାଁ ଗହଳି କୋଭିଡ଼ ସିଚୁଏସନ୍ରେ ସବୁ ଲୋକ ମାସ୍କ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଅସମ୍ଭବ, ଯାହାଫଳରେ କି ଏଭଳି ଏକ ସିଚୁଏସନ୍ ଘଟିଛି। ସବୁ ଲୋକ ଗ୍ୟାଦରିଂ ହେଇକି ଜମା ହେଇଯାଇଥିଲେ ଏବଂ ଲୋକମାନଙ୍କୁ ତଡ଼ିବା ପାଇଁ ପୋଲିସ ତାଙ୍କର ପଦକ୍ଷେପ ଦୃଢ଼ ପଦକ୍ଷେପ ନେଇ ଲୋକଙ୍କୁ ଦୂରେଇ ଦେଇଥିଲେ ଏବଂ ଏଠାରେ ଯାହାଫଳରେ କି ଏତେ ପରିମାଣର ବାରୁଦ ଏବଂ ବାଣ ତିଆରି କରି ରଖାଯାଇଥିଲା, ଯାହାକି କୋଟି କୋଟି ଟଙ୍କାର ଜିନିଷ ଲସ୍ ହେଇଛି ଏବଂ ମାଲିକ ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ ତା'ର ଚେତାଶୂନ୍ୟ ହରାଇ ସେ ନିଜେ ତଳେ ପଡ଼ିଯାଇଛି ଏବଂ ତା'ର ସେ ନିଜେ ଯାଇ ତାଙ୍କ ଘରେ ପଡ଼ି ରହିଛି ଏବଂ ସେ ନିଜେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ହଁ, ଏ ବ୍ରହ୍ମକୁଣ୍ଡି ଫାଷ୍ଟ ଏଇ ଯେଉଁ ବ୍ରହ୍ମକୁଣ୍ଡି ବାଣଗୋଦାମରେ ନିଆଁ ଲାଗିଥିବାର ଖବର ଆମେ ପାଇଲୁ। IIC ଗୋପ ପୋଲିସ ଷ୍ଟେସନ ଥିଲେ, ଆମେ ଆସିକି ପହଞ୍ଚ ଏଠି ଇମିଡ଼ିଏଟ୍ ଆସିକି ପହଞ୍ଚିଗଲୁ। ଆମେ ପହଞ୍ଚିବା ପୂର୍ବରୁ ଆମର ନିମାପଡ଼ା ଫାୟାର ଷ୍ଟେସନ 2 ୟୁନିଟ୍ ଏବଂ ନିଆଳି ଫାୟାର ଷ୍ଟେସନର 2 ୟୁନିଟ୍ ଆସି କାମ କରୁଥିଲା, ଆମର ବି 2 ୟୁନିଟ୍ କାମ କରୁଥିଲେ, ଟୋଟାଲ 6 ୟୁନିଟ୍ ଏଠି କାମ କରୁଛି। ଆଉ ବାଣର କେତେ କ୍ଷୟକ୍ଷତି ସେଇଟା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ ଏବଂ କେମିତି ନିଆଁ ଲାଗିଲେ ବି ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ। ସେ ବହୁତ ଭୟଙ୍କର ଥିଲା, ଆପଣମାନେ ଦେଖୁଥିବେ କେମିତି ପାଚେରୀ ଗଳି ପଡ଼ିଛି ଏବଂ ଛାତ ମଧ୍ୟ ଗଳି ପଡ଼ିଛି, ସେଇଟା ଆପଣ ଜାଣିପାରୁଥିବେ ଏଥିରୁ କେତେ ଭୟଙ୍କର ଥିଲା। ଘର ସେ ଇଞ୍ଜୁର୍ଡ଼ ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ, ଆମେ JCB ମଗେଇଛୁ, JCB ପରେ ଯେଉଁ ଡେବ୍ରି ଯେଉଁଟା ଅଛି କଢ଼ା ହେଲା ପରେ ଜଣାପଡ଼ିଯିବ, ତା ଭିତରେ କାଳେ କିଏ ରହିଯାଇଥିବେ କାଜୁଆଲିଟି। ଆଉ ବର୍ତ୍ତମାନ ସୁଦ୍ଧା ଆମର 4 ଗୋଦାମ ସେଇଟା ଆପଣ ଦେଖୁଥିବେ ଛାତ ସବୁ ଉଡ଼ିଯାଇଛି, ମାନେ କେତେ ଭୟଙ୍କର ଥିଲା ଆପଣ ବିସ୍ଫୋରଣ ଏଥିରୁ ଜାଣିପାରୁଥିଲେ। ହଁ ସାର୍, ଲାଇସେନ୍ସ ପ୍ରାପ୍ତ ଥିଲା ସାର୍। କେତେ ସମୟ ଲାଗିଛି ନିଆଁ ପାଖାପାଖି 2-2.5 ଘଣ୍ଟା ଲାଗିଛୁ। 6 ଫାୟାର ଷ୍ଟେସନ ଲାଗିଥିଲା ଆସିକି, 6 ଫାୟାର ଷ୍ଟେସନ 6 ଗାଡ଼ି ଆସିଥିଲା, ଆଉ ନିଆଳି ଗୋପ ଆଉ ନିମାପଡ଼ା ଫାୟାର ଷ୍ଟେସନ। ସାର୍, ଏ ପାଖରେ ବାଣ ଗୋଦାମ ହେଇ ବ୍ଲାଷ୍ଟ ହେଇଯାଇଛି ପାଖରେ। ସାର୍, ମୋ ଘର ନୂଆ ଘରଟେ କାମ ହେଉଥିଲା, ସେ ସାର୍ ସବୁ କାନ୍ଥ ଉଡ଼ା ଫାଟି ଯାଇଛି, ଝରକା କବାଟ ଉଡ଼ିକି ସାର୍ କୁଆଡ଼େ ଯାଇଛି ବି ତା'ର ଇଏ ନାହିଁ। ଆଉ ଭୟଙ୍କର ଯେଉଁ ବ୍ଲାଷ୍ଟରେ ଲୋକମାନେ ପୁରା ଆତଙ୍କିତ ହେଇଯାଇଛନ୍ତି, ବ୍ରହ୍ମକୁଣ୍ଡିର ପାଖ ଚାରିଛ ବଜାର ଏମିତି ସବୁ ଲୋକମାନେ ଭୟଭୀତ ହେଇଯାଇଛନ୍ତି। କେତେ ଭୟଙ୍କର ଥିଲା ଏବଂ କ'ଣ? ସାର୍, ବହୁତ ଭୟଙ୍କର ଥିଲା, ଯାହାକି ଲୋକମାନେ ପୁରା ପୁରା ଭୟଭୀତ ହେଇଯାଇଛନ୍ତି ସାର୍, ମାନେ କହିବାକୁ ବି ମାନେ ଇଏ ନାହିଁ, ଲୋକମାନେ ଏତେ ଭୟଭୀତ ହେଇଯାଇଛନ୍ତି ଏ ଶବ୍ଦରେ।